କାହିଁକି ତା ଜୁଆଇ ଆଗରେ ମୋର ଗପିବାର କାର୍ଯ୍ୟ? ଖାଇଲା ଛୁଆ ବେଳେ ଟଙ୍କାଟା ଗୋଟେ କଲମ ଦେଇଛୁ, ଜେଜେ ବୋଲି କୋଉଦିନ ଗୋଟେ ପିନ୍ଧିବାକୁ ଦେଇଛୁ? ମୋ ସ୍ୱାମୀ ଆଗରେ କହିବା ତୋର ଅଧିକାର କେମିତି ଆଇଲା? ଏମିତି ଚାଲେ ବୁଢ଼ା ବାପାଟା ଉପରେ ନିର୍ଯାତନା। ପୁଅ ବୋହୂ ଓ ନାତୁଣୀ ଯାହା ପାରନ୍ତି କୁହନ୍ତି। କେତେବେଳେ ଖାଇବାକୁ ଦୁଇ ମୁଠା ମିଳେ ତ ପୁଣି କେତେବେଳେ ଖାଡ଼ା ଖାଡ଼ା ଉପବାସ ରୁହନ୍ତି ଏଇ 84 ବର୍ଷୀୟ ବୃଦ୍ଧ। ପୁଅ ଝିଅ ଜନ୍ମ କରିଥିଲେ ବି ଆଜି ତାଙ୍କର ବୃଦ୍ଧାବସ୍ଥା ଯେମିତି ତାଙ୍କୁ ସମସ୍ତଙ୍କଠାରୁ ଦୂରେଇ ଦେଇଛି। ସାର୍, ମୁଁ ପଚାରିଲି, ମଉସା ଜଳାଶ୍ରମ ଯିବ ନା? ମା, ମୁଁ ମୁଠେ ଖାଇବି, ମୁଁ ଜଳାଶ୍ରମ କାହିଁ ଯିବି? ମୋର ଘର ଦ୍ୱାର ସବୁ ଥାଇକି ମୁଁ ଜଳାଶ୍ରମ? ପୁଅ ବୋହୂ ଆଉ କିଏ ହଇରାଣ କରିବ? ହଁ, ସେ ଗୋଟିଏ ପୁଅ, ନାତୁଣୀ ଦୁଇଟା। ନାତୁଣୀ ଦୁଇଟା ମୋତେ ଶୋଧିଲେ, ଯୋଉଣିଖିଆ ବାଡ଼ି ପଇସା ତ ତୋତେ ଔଷଧ ଦେଇ ମାରିବୁ, ଆଣ ଠେଙ୍ଗା ବାଡ଼େଇବା ବାଡ଼ା। ଏଇଟାରେ କିଛି ନାହିଁ ମୋର ତ। ମୁଁ ରହିଛି, ଆଉ ଦୁଃଖ କ'ଣ ଆଉ ସୁଖ କ'ଣ? ମୁଁ ସେମିତି ରହିଛି। ଆଉ ବୁଢ଼ୀ ମଲା ଦିନ ତ ବେଶୀ ହଇରାଣଟି ମୁଁ ଏତେ କଲେ ଇଏ ଆଉ। ଏଭଳି ଏକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା କଙ୍କରଦିଆ ଗାଁରୁ। ଆଉ ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିବା ଏ ବୁଢ଼ା ବାପାଙ୍କ ନାଁ ହେଉଛି ସୁଖଦେବ ବାରିକ। ପରିବାରର ନିର୍ଯାତନା ଅସହ୍ୟ ହେବାରୁ ଥାନାରେ ଅଭିଯୋଗ କରିଥିଲେ ସୁଖଦେବ। ଆଉ ସେହି ଅଭିଯୋଗ ଆଧାରରେ ପୋଲିସ ଘରେ ପହଞ୍ଚି ପୁଅ ବୋହୂଙ୍କୁ ବୁଝାସୁଝା କରିଥିଲା। ହେଲେ ବୁଢ଼ା ବାପା ବୃଦ୍ଧାଶ୍ରମରେ କାହିଁକି ରହିବନି ବୋଲି ପାଲଟା ପ୍ରଶ୍ନ କରିଥିଲେ ପୁଅ ବୋହୂ, ଯାହା ଶୁଣି ସମାଜସେବୀ ଓ ପୋଲିସ ଓଲଟା ତାଜୁବ ହୋଇଥିଲେ। କୋଉ ଯୌତୁକ ଆଣିବି କି ତମକୁ କାଢିଦବ? ମୁଁ ତ କରିଛି ଆଉ। ଏଇଟା ଆପଣଙ୍କ ଜମି। ସେ ଯୌତୁକ ଆଣିନି, ତମକୁ କାଢିଦବ। ଏ କ'ଣ ଟିକେ ଅଡ଼ୁଆ ମଡ଼ୁଆ ବାପ ପୁଅଙ୍କର ଆମର ହେଇଥିଲା। ଏବେ ବାପା ଆମର ବାହାରେ ବୁଲୁଥିଲେ, ମୁଁ ତାଙ୍କ ହାତ ଗୋଡ଼ ଧରିକିରି ଘରକୁ ମୁଁ ନେଉଛି। ମୋ ଦାୟିତ୍ୱ ଏଇଟା ରହିଲା। ମଉସାଙ୍କୁ ସବ୍ କଲେକ୍ଟରଙ୍କ ପାଖକୁ ନେଇକି ଯାଇଥିଲୁ। ସବ୍ କଲେକ୍ଟରଙ୍କ ପାଖକୁ ମୁଁ ତାଙ୍କ ପୁଅ ବୋହୂକୁ ଡକେଇଥିଲେ। ତାଙ୍କ ପୁଅ ବୋହୂ ଆମ ସହିତ ନନ୍ କୋପରେସନ୍ କଲେ। ତାପରେ ସବ୍ କଲେକ୍ଟର କୁଜଙ୍ଗ ଆଇଆଇସିଙ୍କୁ ଲେଟର କଲେ ଯେ କୁଜଙ୍ଗ ଆଇଆଇସି ବ୍ୟାସ ଫାଉଣ୍ଡେସନର ମିଳିତ ସହଯୋଗରେ ମଉସାଙ୍କୁ ତାଙ୍କ ଘରକୁ ଫେରାଇବା ପାଇଁକି। ଯାହା ହଉ, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ଆପଣମାନେ ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଅନେକ ବାପା ମାଆଙ୍କୁ ଜରାଶ୍ରମରେ ଛାଡ଼ିବା ଦେଖିଛନ୍ତି। ଆଜି ଆମେ ସଂଘର୍ଷ କରିକି ଜଣେ ମଉସାଙ୍କୁ ତାଙ୍କ ପରିବାରକୁ ତାଙ୍କ ପିଲାମାନଙ୍କ ପାଖରେ ରହିବାର ସୁଯୋଗ ସୃଷ୍ଟି କରିପାରୁଛୁ। ଆପଣ ଆସନ୍ତୁ, ଆମର କମ୍ପ୍ରମାଇଜ ପାଇଲା। ଗୋପୀନାଥଙ୍କୁ ତାଙ୍କ ବାପାଙ୍କ ସମ୍ପର୍କରେ ଆମେ ପଚାରିବାରୁ ନାତୁଣୀ ତାଙ୍କୁ ଟାଣି ଟାଣି ନେଇ ଯାଇଥିଲେ। ସମାଜସେବୀ, ଗାଁ ଭଦ୍ରଲୋକ ଏବଂ ପୋଲିସର ହସ୍ତକ୍ଷେପ ପରେ ସୁଖଦେବଙ୍କୁ ପାଖରେ ରଖିବାକୁ ପୁଅ ରାଜି ହୋଇଥିଲେ। କିନ୍ତୁ ନାତୁଣୀ କିଛି ଶୁଣିବାକୁ ନାରାଜ ଥିଲେ। ଆଉ ବୋହୂଙ୍କ କଥା ଆପଣ ଶୁଣିଲେ ବେଶ ବୁଝିପାରିବେ ଶ୍ୱଶୁରଙ୍କ ପ୍ରତି କେମିତି ଥିଲା ତାଙ୍କର ସମ୍ମାନ। ଆମେ ହଇରାଣ ହରକତ କରୁଥିଲୁ ନା, କେବଳ ହଇରାଣ ହରକତ କରୁଥିଲୁ ତାଙ୍କ ଝିଅ ଜ୍ୱାଇଁ। ତାଙ୍କ ଝିଅ ଜ୍ୱାଇଁ ଆଜିକି 40 ବର୍ଷ ହେଲା ମୋ ସଂସାର ଟିକେ ଭାଙ୍ଗିଦେଲେ, ଭାଙ୍ଗିଦେଲେ। ମୋ ସଂସାର ଆଜି କାନ୍ଦୁଛି, ମୁଁ ବି କାନ୍ଦୁଛି। ମୋତେ ଯେମିତି କମାଉଛନ୍ତି ସେ କମେଇଚିନି, ତାଙ୍କ ପିଲା ବି ସେମିତି ତାଙ୍କୁ କରିବେ। ମୋର ଏକା ଭଗବାନ ଭରସା, ମୋ ପିଲାଙ୍କର ମୋର। ବହୁତ ଆମିକେବଲି ସେ ଜିନିଷଟା ସେଟଲ୍ ହେଇଗଲା। ପୁଅ ବୋହୂ ତାଙ୍କ ନିଜ ଭୁଲ ବୁଝିପାରିଲେ ଆଉ ସେମାନେ କହିଲେ କି ନାଇଁ, ଯେମିତି ଆଉ ବାପାଙ୍କୁ ଆମେ କୌଣସି ଆଉ ନିର୍ଯାତନା ଦେବୁ ନାହିଁ, ବାପାଙ୍କୁ ଭଲରେ ରଖିବୁ, ଭଲ ଖାଇବାକୁ ଦେବୁ। ଗୋଟେ ବାପାର ତାର ପ୍ୟାଟର୍ନାଲ ପ୍ରପର୍ଟି କିମ୍ବା ତାଙ୍କ ନିଜର କୌଣସି ପ୍ରପର୍ଟି ଥାଉ କିମ୍ବା ନଥାଉ, ଗୋଟିଏ ପୁଅ ତାଙ୍କର ପୁଅ ବୋହୂ ତାଙ୍କୁ ଭରଣ ପୋଷଣ କରିବା ପାଇଁ ବାଧ୍ୟ। ଆକର୍ଡ଼ିଂଲି ସେମିତି ନିୟମ ଅଛି। ଯେଉଁ ପୁଅ ବୋହୂମାନେ ନ କରିବେ, ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଲକୁ ମାନିବେନି, ତାଙ୍କ ନାଁରେ ୱାରେଣ୍ଟ ମଧ୍ୟ ଇସ୍ୟୁ କରାଯିବାର ପ୍ରାବଧାନ ଅଛି। ପ୍ରାଥମିକ ଭାବେ ଉଭୟ ପକ୍ଷଙ୍କୁ ବୁଝାସୁଝା ପରେ ପରିବାର ଲୋକେ ସୁଖଦେବଙ୍କୁ ଘରକୁ ନେଇଛନ୍ତି। ତେବେ ପୁଣି ଯଦି ତାଙ୍କ ଉପରେ ନିର୍ଯାତନା ହୁଏ, ତେବେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।